ପୁଣି ଲଜ୍ଜା ପୁଣି ପ୍ରେସର ପୁଣି ବିଜେଡି ବିବାଦରେ ଯାଜପୁର ପୋଲିସ ଆଉ ମାଆକୁ ସମ୍ମାନର ନାରା ଦେଉଥିବା ବିଜେଡି ଦଳର ବିଧାୟକ ଓ ବିଧାୟକଙ୍କ ସ୍ୱାମୀଙ୍କ ସୁରକ୍ଷାରେ ଅପରାଧୀ ଆଉ ନ୍ୟାୟ ପାଇଁ ବାପା ମା ଥାନାରେ ଦ୍ୱାରସ୍ଥ ପୁଣି ବିବାଦରେ ବରୀ ପୋଲିସ ଆଉ ନାରୀ ସୁରକ୍ଷା କେମିତି ବିଜେଡି ନେତାଙ୍କ ଚାପରେ ଚାପି ହୋଇଯାଇଛି ଏହାର ଖୁଲମ ଖୁଲା ଅଭିଯୋଗ ଆସିଛି ବରୀ ନିର୍ବାଚନ ମଣ୍ଡଳୀରୁ ଆଉ ବିବାଦକୁ ଆସିଛନ୍ତି ବରୀର ବିଜେଡି ବିଧାୟକ ସୁନନ୍ଦା ଦାସ ଓ ତାଙ୍କ ସ୍ୱାମୀ ବିଜେଡି ନେତା ଦେବେନ୍ଦ୍ର ଦାସ ଜଣେ ଦୁଷ୍କର୍ମକାରୀଙ୍କୁ ସୁରକ୍ଷା ଦେଇ ଚର୍ଚ୍ଚାକୁ ଆସିଛନ୍ତି ସୁନନ୍ଦା ଓ ଦେବେନ୍ଦ୍ର ଏକଥା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ବରୀ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିଲା ସେଦିନ ନାବାଳିକା ପଡ଼ିଶା ଘରୁ ନିଜ ଘରକୁ ଏକୁଟିଆ ରାସ୍ତାରେ ଆସୁଥିବା ବେଳର ସୁଯୋଗ ପାଇ ରାସ୍ତା ଉପରୁ ଟେକି ନେଇଥିଲେ ଜଣେ ଯୁବକ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିଲା ନାବାଳିକା ଘରକୁ ଆସିବା ଡେରି ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଅଚେତ ଅବସ୍ଥାରେ ଘର ପାଖ ବିଲରୁ ଉଦ୍ଧାର କରିଥିଲେ 16 ବର୍ଷର ନାବାଳିକା ସହ ଦୁଷ୍କର୍ମ କରି ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତଙ୍କ ପରିବାର ଘଟଣାକୁ ଆଇନ ବାଟରେ ନ ନେଇ ସମାଧାନ କରିବାକୁ ତାଙ୍କ ପରିବାରକୁ ଧମକ ଦେଉଥିବା ଅଭିଯୋଗ ହେଉଛି ଏବଂ ପରୀ ବିଧାୟିକା ସୁନନ୍ଦା ଦାସ ଓ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ଏହି ଘଟଣାକୁ ଚାପି ଦେବା ସହିତ ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ନାବାଳିକା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ସ୍ଥାନୀୟ ଥାନା ପୋଲିସ ପ୍ରାଥମିକ ତଦନ୍ତ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହେଉଛି ଗୋଟିପଟେ ବିଜୁ ଜନତା ଦଳ ମାଆଙ୍କୁ ସମ୍ମାନର କଥା କହି ରାଜ୍ୟସାରା ଡ୍ରାମା କରୁଥିବା ବେଳେ ତାଙ୍କ ଦଳର ବିଧାୟକ ଓ ନେତା କେମିତି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ତାହା ଏବେ ଚିନ୍ତାର ବିଷୟ ପାଲଟିଛି ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ ମାତ୍ର ଆପଣ ସଚେତନ କି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍ ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍